ଖାତାରେ ଚଢ଼ିଛି ତିନି ମାସର ଚାଉଳ, ହେଲେ ଲୋକେ ପାଇଛନ୍ତି ଦୁଇ ମାସର। ଆଉ ଗୋଟିଏ ମାସର ଚାଉଳ ପାଇଁ ପ୍ରଶ୍ନ ଉଠାଇଲେ ଧମକ ଦେଉଛନ୍ତି ଡିଲର। କାଗଜ କଲମରେ ଲୋକଙ୍କୁ ତିନି ମାସର ଚାଉଳ ଦେଇ ଗୋଟିଏ ମାସର ଚାଉଳ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଜଣେ କିମ୍ବା ଦୁଇ ଜଣ ନୁହେଁ, ଏଭଳି ଶହ ଶହ ହିତାଧିକାରୀଙ୍କ ପ୍ରାପ୍ୟକୁ ମିଳିତ ଭାବେ ହଡ଼ପ କରିଛନ୍ତି ଯୋଗାଣ ସହାୟକ। ଏ ହେଉଛନ୍ତି ସୁଡ଼ୁସୁ ଗ୍ରାମର ତାମେୟା ନାଚିକା। ତାମେୟାଙ୍କ ଚାଉଳ କାର୍ଡ଼ରେ ତିନି ମାସର ଚାଉଳ ଦିଆଯାଇଥିବା ଦର୍ଶାଯାଇଛି, ହେଲେ ତାଙ୍କୁ ଦୁଇ ମାସର ରାସନ ସାମଗ୍ରୀ ଦିଆଯାଇଥିବା ସେ ଅର୍ଗସ୍ କ୍ୟାମେରା ଆଗରେ ବଖାଣିଛନ୍ତି। ସେହିପରି ସୁଡ଼େସୁ ଗାଁର ଶିରମା ନାଚିକା ବି ଏଭଳି ଗୋଟିଏ ମାସର ଚାଉଳ ପାଇବାରୁ ବଞ୍ଚିତ ଅଛନ୍ତି। ଚାଉଳ ତିନି ମାସରେ ଦୁଇ ତିନି ମାସ ଆଗରେ ଆଜ୍ଞା, ତିନି ମାସର ଚାଉଳ ଦେଲା ବେଳକୁ ନାହିଁ କି ଦୁଇ ମାସର ଚାଉଳ ଦେଲେ ଆଜ୍ଞା, ତିନି ମାସର ଚାଉଳ ଦେଇନାହାନ୍ତି ଆଜ୍ଞା, ଦୁଇ ମାସର ଦେଲେ ଗୋଟେ ମାସର ସେମିତି କାଟି ଦେଉଛନ୍ତି ଆଜ୍ଞା। ପିଓ କାଇଥିବ ସେଇଟା ତ ପିଓ ନ କାଇଲେ, ପିଓ ଯଦି କାଟି ନଥିବ ବୋଲେ ସେଇଟା କ'ଣ ହେବ ଆଜ୍ଞା? ତିନି ମାସର ଚାଉଳ ଦେଇକରି ବୋଲିକି କହିଥିଲା, ତିନି ମାସର ସେ ପିଓ ତିନି ମାସର ଦେଇକି ବୋଲିକରି ଦୁଇ ମାସର ଦେଇଥିଲେ ଆଜ୍ଞା। ଆମ ଗାଁର ତ ସବୁ ସେମିତି କରିଦେଇଛି, ସେ ଖାଇଦେଇଛି, ଏବେ ତ ଦେଉନୁ କିଏ ସେ ପିଓ। ଏ ଘଟଣା କେବଳ ଗୋଟିଏ ଅଞ୍ଚଳର ନୁହେଁ, ଏପରି ରାଜ୍ୟର ଅନେକ ଅଞ୍ଚଳରେ ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଏହାକୁ ଚଳୁ କରି ଲୋକଙ୍କ ପେଟରେ ଲାତ ମାରୁଛନ୍ତି କିଛି ଯୋଗାଣ ସହାୟକ ଓ ପଞ୍ଚାୟତର ଅଧିକାରୀ। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭିଡିଓ ପିୟୁଷ ଲୋହର। ଗଭର୍ଣ୍ଣମେଣ୍ଟ ଅନୁସାରେ ଦେଉଥିଲେ ଆଜ୍ଞା, ତିନି ମାସର ଚାଉଳ ଦେଉଛନ୍ତି ବୋଲିକରି କହୁଛନ୍ତି, ଇସୁ ପଡ଼ିଯାଇଛି କାର୍ଡ଼ରେ କିନ୍ତୁ ଚାଉଳ ପାଇନାହାନ୍ତି। ଦୁଇ ମାସର ଦେଇଛନ୍ତି, ଗୋଟେ ମାସର ଦେଇନାହାନ୍ତି, ଚାରିଟା ପାଞ୍ଚଟା ଗାଁରେ ଏମିତି ହେଇଯାଇଛି। ତିନି ମାସର ଲେଖବାଟା ଲେଖି ଦେଇଛନ୍ତି ଅଧେ କାର୍ଡ଼ରେ, ମାତ୍ର ଚାଉଳ ଦେଲେ ଦୁଇ ମାସ ଆକା, ନେକ୍ସଟ ମାସରେ ଦେବି ବୋଲି କହିଲେ। କିଏ କହିଲେ? ସେ ଦିନ ବନ୍ଧୁ ଆହୁରି ତାପରେ ପିଓ, ମାତ୍ର ଏବେ ଗଲା ମାସରେ ଗଲା ପଡ଼ାପତ୍ର ଯାଇକି ମାଗିଲା ବୋଲିକୁ ନାଇକି ଟୋଟାଲ ଏଟା ତ ସବୁ ଦିଆଯାଇଛି, ଆମେ ଆରେ କେମିତି ଦେବୁ ବୋଲିକରି ସେମାନେ କହୁଛନ୍ତି। ଆମେ ଏଇ ଉପରେ ତଦାରଖ କରମୁ, ତଦନ୍ତ କରମୁ, ଆର୍ ଯଦି ଯେକୌଣସି ଦୋଷୀ କୁହାଯିବା ଆମର ସରକାରୀ ଅଧିକାରୀ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଆମେ ସୁପାରିଶ କରମୁ। ତେବେ ଗରିବ ଲୋକଙ୍କ ନାମରେ ଆସୁଥିବା ସରକାରୀ ଚାଉଳ ହଡ଼ପରେ ଛନ୍ଦି ହୋଇଥିବା ଅଧିକାରୀମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରଶାସନ, ତାକୁ ଦେଖିବାକୁ ବାକି ରହିଲା। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।